ହର ପଟ୍ଟନାୟକ ହର ପଟ୍ଟନାୟକ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ନିର୍ଦ୍ଦେଶନା, ପ୍ରଯୋଜନା, ଚିତ୍ରାଙ୍କନ ଲେଖକ ଥିଲେ। ହର ପଟ୍ଟନାୟକଙ୍କ ଜନ୍ମ 12 ଅକ୍ଟୋବର 1958 ମସିହାରେ ଏବଂ ତାଙ୍କର ମୃତ୍ୟୁ 13 ଜାନୁଆରୀ 2015 ମସିହାରେ ହୋଇଥିଲା। ସେ 70ରୁ ଅଧିକ କଥା ଚିତ୍ରରେ ଅଭିନୟ କରିବା ସହିତ 20ରୁ ଅଧିକ ଚଳଚ୍ଚିତ୍ର ନିର୍ଦ୍ଦେଶନା ବି ଦେଇଛନ୍ତି। ତାଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ମଧ୍ୟରୁ ଆଇ ଲଭ୍ ୟୁ ଏବଂ ପ୍ରେମ ରୋଗୀ ଭଳି ବିଭିନ୍ନ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଛନ୍ତି। 2015 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଚଳଚ୍ଚିତ୍ରର ଆରମ୍ଭ ହେଉଛି ସେ 1977 ମସିହାରେ ଶିଶିର ମିଶ୍ରଙ୍କ ସରକାରୀ ଭାବରେ ସୁନା ସଂସାର କଥା ଚରିତ୍ରରେ ନିଜର ବୃତ୍ତି ଆରମ୍ଭ କରିଥିଲେ। ପାଗଳ ପ୍ରେମୀ, କଳ୍କି ଅବତାର, ପୁଅ ମୋର, ଭୋଳାଶଙ୍କର, ସୁହାଗ ସିଂହର ନିର୍ଦ୍ଦେଶିତ ଚଳଚ୍ଚିତ୍ର ସହରୀ ବାଘ, ବହୁତ ଜୋହର ଜାର ମୁଲକ ତାର, ଏମିତି ଅନେକ ଫିଲ୍ମରେ ସେ ଅଭିନୟ ବି କରିଛନ୍ତି। ପୁଅ ମୋର, କଳା ଠାକୁର, ଆସୁଛି ମୋ କାଳିଆ ସୁନା, ଦୈବ ଦୌଡ଼ି, ବହୁତ ଫିଲ୍ମରେ ସୁହାଗ ସିନ୍ଦୁର ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି।